ଝିଅଟିର ନାଁ ମୀନା। ସେ ଘରେ ଏକା ଥାଏ। ତା'ର ଗୋଟାଏ ପୋଖରୀ ଥାଏ। ପୋଖରୀରେ ଅନେକ ପ୍ରକାର ମାଛ ଥାଆନ୍ତି। ତା'ର ଗୋଟାଏ ବଗିଚା ଥାଏ। ବଗିଚାରେ ଅନେକ ପ୍ରକାର ଫୁଲ ଫଳ ଗଛ ଥାଏ। ଦିନେ ସନ୍ଧ୍ୟା ସମୟରେ ବିଲୁଆମାନେ ସେଇ ବାଟ ଦେଇକରି ଯାଉଥାନ୍ତି। ଯାଉ ଯାଉ ଦେଖିଲେ ପୋଖରୀରେ ପ୍ରବଳ ମାଛ ଅଛନ୍ତି। ତାଙ୍କ ଭିତରୁ ଗୋଟେ ବିଲୁଆ କହିଲା, ହଁ, ଓକେ ହୋ, ଆରେ ଦେଖ ଦେଖ, ଏ ପୋଖରୀରେ କେତେ ମାଛ ଖାଲି ଡେଉଁଛନ୍ତି, ପାଟିରୁ ପୁରା ନାଳ ବୋହି ପଡୁଛି, ତମେ ଦେଖିଛ କି? ଆରେ ନା ନା, କାହିଁ, କୋଉଠି ମାଛ? ଆବେ ତମ ଆଖି କ'ଣ ଦେଖା ଯାଉନି? ଦେଖୁନା ସେ ପୋଖରୀରେ କେମିତି ମାଛ ଗୁଡ଼ା ଡେଉଁଛନ୍ତି। ହଁ ହଁ ହଁ, ସେ ପାଟିରୁ ପୁରା ଲାଳ ଗଡ଼ି ପଇଲାଣି, କ'ଣ କରିବା? ହଁ, ମନେ ପଡ଼ିଲା, ଆଜି ରାତିରେ ହିଁ ଧରିକି ଖାଇଯିବା। କ'ଣ କହୁଛ ତମେ ମାନେ, କହୁନା? ହଁ ହଁ, ତମେ ଠିକ କଥା କହିଛ, ଆଜି ରାତିରେ ହିଁ ଏ ମାଛ ଗୁଡ଼ାକ ଧରି ଖାଇଯିବା। ହେଲା। ଏହା ଦେଖି ଠାକୁର ମୀନାକୁ ସ୍ୱପ୍ନରେ କହିଲେ, ମୀନା ବତ୍ସ୍ୟ, ମୀନା ବତ୍ସ୍ୟ, ତମ ପୋଖରୀରେ ସବୁ ବିଲୁଆମାନେ ଯାଇକି ଖାଇଗଲେଣି ଧରି ମାଛ। ତମେ ଯେତେ ଶୀଘ୍ର ଯାଇକି ଘୋଡ଼ାଅ ତାକୁ, ନହେଲେ ମାଛ। ମୀନା ଉଠିପଡ଼ି କହିଲା, ଏଁ, ସ୍ୱପ୍ନ ଦେଖୁଥିଲି। ମୀନା ସେଇଠୁ ପୁଣି ଶୋଇପଡ଼ିଲା। ତା ପରଦିନ ସକାଳ ହେଲା। ମୀନା ଭାବିଲା, କାଲି ରାତିରେ ସ୍ୱପ୍ନ ଦେଖିଥିଲି। ସ୍ୱପ୍ନରେ ଠାକୁର ମୋତେ କହୁଥିଲେ କି ମୋ ପୋଖରୀରେ ମାଛ ସବୁକୁ ବିଲୁଆମାନେ ଧରି ପକେଇଛନ୍ତି ବୋଲି। ଯାଏ ଗୋଟାଏ ଜାଲ ଆଣି ମାଛ ଧରେ, ଦେଖେ ମାଛ ଅଛନ୍ତି କି ନାହାନ୍ତି। ତାପରେ ମୀନା ଜାଲ ଆଣି ପକାଇଲା, ହେଲେ ଗୋଟାଏ ମାଛ ପଡ଼ିଲେ ନାହିଁ। ତାପରେ ମୀନା ମୁଣ୍ଡରେ ହାତ ଦେଇ କହିଲା, ହେ ଭଗବାନ, ମୋ ମାଛ ସବୁ ଗଲେ କୁଆଡ଼େ? ସତକୁ ସତ ବିଲୁଆମାନେ ଖାଇ ଦେଇନାହାନ୍ତି ତ? ଏ, ମୁଁ ଏବେ କ'ଣ କରିବି? ବାଡ଼ି ପୋଷା ବିଲୁଆମାନେ ସବୁ ମାଛ ଖାଇ ଦେଇଛନ୍ତି। ଏ ବିଲୁଆମାନେ ଗଲେ କୁଆଡ଼େ? ତାପରେ ବିଲୁଆ ବିଚାର କଲେ। ଜଣେ କହିଲା, ଓକେ ହୋ, ଓକେ ହୋ, ଆରେ ତମେ ସେଠି ଦେଖିଛ? ଆରେ କ'ଣ ସେଠି? ତମେ କ'ଣ ଜାଣିନ କି ତା ବଗିଚାରେ କାକୁଡ଼ି, କଖାରୁ ଆଉ ସବୁ ପରିବା ପତ୍ର ଲଗାଇଛି, ତାକୁ ଆଜି ଯାଇ ଖାଇଦବା। ହଁ ହଁ, ସେଇଆ, ସେଦିନ ଯେତେଟାରେ ଯାଇଥିଲା ଠିକ୍ ସେଇ ଟାଇମ୍ରେ ହିଁ ଯିବା, ନା କ'ଣ କହୁଛ ଭାଇମାନେ? ହଁ ହଁ। ବିଲୁଆଙ୍କ କଥା ଶୁଣି ମୀନାକୁ ଠାକୁର ସ୍ୱପ୍ନରେ କହିଲେ, ମୀନା ବତ୍ସ୍ୟ, ମୀନା ବତ୍ସ୍ୟ, ଆଜି ତୋ ବଗିଚାରେ ପଶି ବିଲୁଆମାନେ ସବୁ କିଛି ଖାଇଯିବେ। ତୁ ଯାଇ ଏବେ ତୋଳି ଆଣେ, ନହେଲେ ଆଉ ଘୋଟା ବି ପାଇବୁନି। ଆଉ ଯାଇ ସେ ଗଛରେ କିଛି ଢେଲା ବାନ୍ଧିଦେ, ଆଉ କିଛି ଢେଲା ନିଜ ପାଖରେ ରଖିବୁ। ବିଲୁଆମାନେ ଆସିଲେ ସେ ଢେଲା ଗୁଡ଼ିକ ତାଙ୍କ ଉପରକୁ ଫୋପାଡ଼ିବୁ। ତାପରେ ବିଲୁଆମାନେ ଆସିଲେ। ଓକେ ହୋ, ଓକେ ହୋ, କୁଆଡ଼େ ସବୁ ଗଲରେ? ଜଲ୍ଦି ଆସ, ଟାଇମ୍ ହେଇଗଲାଣି, ସେ ବାଡ଼ିକି ଯାଇ ଯେତେ ଶୀଘ୍ର ପାରି ଖାଇକି ଆସିବା। ହଁ ହଁ, ଚାଲ ଚାଲ ଜଲ୍ଦି। ଆରେ ବସିଲ ତମେ ମାନେ? ହଁ, ଆମେ ବସିଲୁଣି, ତମେ ସେପଟ ବସି ଯାଇକି। ହଁ ହଁ, ମୁଁ ଯାଉଛି। ଆରେ ଏତେ ଏତେ ବଡ଼ ପରିବା ଗୋଟେ ଦିନରେ କେମିତି ହେଲା? ଲୋଭ ଆଉ କଣ୍ଟ୍ରୋଲ ହଉନି। ମୁଁ ଯାଉଛି, ଆଗେ ଖାଇନିଏ, ଆଗେ ମୁଁ ଖାଇନିଏ। ଆଉ ଆଉ ମୋ ଦାନ୍ତ ଭାଙ୍ଗି ଗଲା ସବୁ। ଏ କାକୁଡ଼ି ନା ଆଉ କ'ଣ? ଓହୋ, ମୋ ଦାନ୍ତ! ଓକେ ହୋ, ଆବେ ସବୁ ପଳେଇ ଚାଲ ରେ, ଟେକା ଗୁଡାକ କୋଉଠି ଆସିଲା? ଓ, ମୋ ପିଠି, ମୋ ପିଛା, ଆ ମୋ ଗାଣ୍ଡି ଫାଟିଗଲା ଲୋ। ଓହୋ, କିଏ ସବୁ ଇଏ କରିଛି? ଛାଡ଼ିବିନି ଏ ଝିଅକୁ, ଏ ମୀନାକୁ ମୁଁ ଆଉ କେବେ ବି ଛାଡ଼ିବିନି। ମୁଁ ଦେଖିନେବି କେମିତି ତୁ ବଞ୍ଚିବୁ ମୋ ହାତରେ। ମୁଁ ପୁଣି ଫେରିବି। ହଁ ହଁ, ଏଥର ପାଇଛନ୍ତି ପାନେ। ଆଉ ଆସିବରେ ବାଡ଼ି ଖିଆ ବିଲୁଆମାନେ, ଆଉ ଆସିବ।